ଏତେ କମ୍ ବୟସରେ ଏହି ଝିଅ ଜଣକ କେମିତି ନାଚ କରିକି ପଇସା ଇନକମ୍ କରୁଛନ୍ତି, ସେଇଟା ଦେଖନ୍ତୁ। ଆଉ କିଛି ପିଲା ଅଛନ୍ତି ଏଠି, ଯେଉଁ ପିଲାମାନେ କି ନିଜେ କିଛି ନ କରି ବୟଫ୍ରେଣ୍ଡ ଠାରୁ ସବୁ ପଇସା ଝଡ଼ଉଛନ୍ତି। ଖାଲି ବୟଫ୍ରେଣ୍ଡ ନୁହଁ, ଅନ୍ୟ ପୁଅମାନଙ୍କ ଠାରୁ ବରଂ ବରଂ ପଇସା ଝଡ଼େଇକି ସେମାନଙ୍କୁ ଭିକାରୀ କରି ପକାଉଛନ୍ତି। ସେଇମାନଙ୍କୁ ଝିଅ ଆଉ ଏଇମାନେ ଏମିତି ଝିଅଙ୍କ ମଧ୍ୟରେ ଫରକ କ'ଣ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଡ୍ୟାନ୍ସ କେମିତି ଲାଗୁଛି, ସେଇଟା ବି କମେଣ୍ଟସ୍ କରନ୍ତୁ। ଏମାନେ ନିଜ ଇଚ୍ଛାରେ ନାଚିବାକୁ ଆସିନାହାନ୍ତି, ଏମାନେ ପଇସା ଅଭାବରୁ ଆସିଛନ୍ତି ନାଚିବା ପାଇଁ। ଏମାନେ ନାଚିକି ତାଙ୍କ ଘରର କଷ୍ଟ, ତାଙ୍କ ଘରର ଦୁଃଖ ଦୂର କରୁଛନ୍ତି। ଯାହାକି ପଇସା ଇନକମ୍ କଲେ ତାଙ୍କର ଘର ଚଳୁଛି। ସେଇଥିପାଇଁ ଏମାନେ ବାହାରକୁ ଆସିଛନ୍ତି ନାଚିବା ପାଇଁ। କିଛି ଝିଅମାନେ ଅଛନ୍ତି, ମିଛ କହିକି ପିଲାଙ୍କଠୁ ପଇସା ନେଇକି ସପିଂ କରନ୍ତି, ସେମାନଙ୍କର ଘର ଚଳାନ୍ତି। ତ ସେଇ ଝିଅମାନଙ୍କ ଠାରୁ ଏଇ ଝିଅମାନେ ଭଲ ନା ସେଇ ଝିଅମାନେ ଭଲ, ଯେଉଁମାନେ କି ପିଲାଙ୍କଠୁ ପଇସା ନେଇକି ନିଜେ ଖର୍ଚ୍ଚ କରନ୍ତି? ଏଇଟା କମେଣ୍ଟରେ କହିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି।